ଜୀବନ ନେଲା ପୁଷ୍ପା ଟୁ କ୍ରେଜ୍, ସିନେମା ପ୍ରେମରୁ ଚାଲିଗଲା ଜୀବନ। ରିଲିଜ ପରଠୁ ହାଉସଫୁଲ ସବୁ ସିନେମା ହଲ, 10,000 ସ୍କ୍ରିନ୍ରେ ଧମାଲ ମଚାଉଛି ପୁଷ୍ପା ଟୁ। ଆଲୁ ଅର୍ଜୁନଙ୍କ ଅଭିନୀତ ପୁଷ୍ପା ଟୁ ଦେଖିବାକୁ ହଲ୍ରେ ଅସମ୍ଭାଳ ଭିଡ଼, ଫିଲ୍ମ ହଲ୍ରେ ଲମ୍ବା ଲାଇନ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଏବଂ ପୁଅ ଗୁରୁତର। ଫିଲ୍ମ ଦେଖିବାକୁ ଶହ ଶହ ଲୋକ ଲାଇନ୍ରେ ଠିଆ ହୋଇଥିଲେ। ହଠାତ୍ ଭିଡ଼ ଭିତରେ ଦଳା ଚକଟା ଆରମ୍ଭ ହୋଇଥିଲା, ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଦେଶରେ ଏକାଭଳି 10,000 ସ୍କ୍ରିନ୍ରେ ରିଲିଜ୍ ହେଉଛି ପୁଷ୍ପା ଟୁ। ଫିଲ୍ମକୁ ନେଇ ଲୋକମାନଙ୍କର କ୍ରେଜ୍ ବଢି ବଢି ଚାଲିଛି। हॉल रे धड़ा गई गई पूरा सुपर डुपर हिट मूवी अपेक्षा थिला 2021 पर 3 वर्ष रो अपेक्षा अंत होईची पूर्णी अछि पुष्पा 3 मध्ये अछि आगो फिल्म टा बहुत हाईलाइट अछि वाइल्ड फायर नहीं वर्ल्ड फायर। फैन मनन को अपेक्षा रो अंत घटाई दीर्घ 3 वर्ष परे पूर्णी परतार रे धमाल मचेबा को एंट्री मारिची एही फिल्म। ପ୍ରବଳ ଭିଡ଼କୁ ଖାତିର ନ କରି ଜୀବନକୁ ବାଜି ଲଗାଇବାକୁ ବି ପଛ ଘୁଞ୍ଚା ଦେଉନାହାନ୍ତି ଦର୍ଶକ। ଯାହା ବି ହେଉ, ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ଦର୍ଶକ। ସେପଟେ ଭୁବନେଶ୍ୱରରେ ମଧ୍ୟ ପୁଷ୍ପା ଟୁର କ୍ରେଜ୍ ଦେଖିବାକୁ ମିଳିଛି। ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ଲାଗିଛି ଫ୍ୟାନମାନଙ୍କ ଗହଳି। ଦର୍ଶକଙ୍କ ମୁହଁରୁ ଶୁଣିବାକୁ ମିଳୁଛି ପୁଷ୍ପା ଟୁର ଫିଲ୍ମ ସଂଳାପ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।